ଆସିବ ସିନେମା ଆସିବ ଏବେ ଲେଖା ଚାଲିଛି ଭଲ ପ୍ଲାନ୍ ଆସିବ ସିନେମା ଆସିବ ଏବେ ଲେଖା ଚାଲିଛି ଭଲ ପ୍ଲାନ୍ ଚାଲିଛି। ହଁ ଭାଇ ପିକ୍ଚର ଆସିବା କଥା ନା। ଓଡିଆ ପିକ୍ଚର ବନ୍ଦ ହେଲେ ତ ସେଇ ପୂର୍ବ ସଙ୍କଟକୁ ପଳେଇବ। କାଇଁ ଲସ୍ ତ କିଛି ହଉନି। ଆପଣଙ୍କର ପିକ୍ଚର ମୁଁ ଦମନ ତ ଦେଖିଥିଲି, ଓଫ୍ ଟପ୍। ତାପରେ ବୋଉ ବୁଟୁ ଭୂତ, ଆରେ ଭାଇ ତ ଇଏ ଇତିହାସ ତିଆରି କରିଦେଲା, ଇତିହାସର ମାଇଲ ଷ୍ଟୋନ। 20 କୋଟି ଉପରେ ବିଜନେସ୍, ମାନେ ପୁଷ୍ପା 2 କୁ ବି କାଟିଦେଲା। କେତେ ବଡ ଗର୍ବ, ଓଡିଶାର ଗର୍ବ ଗୌରବ ଭାଇ, ତମେ ସୁପରଷ୍ଟାର ବାବୁସାନ ଭାଇ, ଯାହା ହଉ। କିନ୍ତୁ ଗୋଟେ ଜିନିଷ କାହିଁ ଭଲ ଲାଗିଲାନି ମୋ ସୋସିଆଲ ମିଡିଆରେ ବର୍ତ୍ତମାନ ଗୋଟେ ଭାଇରାଲ ହଉଛି ଯେ ହ୍ୟୁମାନ ସାଗରଙ୍କ ଡେଥ୍ କୁ ଆପଣ ଯାଇପାରିଲେନି। ଏଟା ଗୋଟେ କାହିଁ କେମିତି କେମିତି ଲାଗୁଛି। ଆମେ ଦେଖିଥିଲୁ କି ବଣ୍ଡିଙ୍ଗ ଆପଣଙ୍କର ହ୍ୟୁମାନ ସାଗରଙ୍କ ସାଥିରେ, କି ବଣ୍ଡିଙ୍ଗ। ଏଇଟା ତ ଦେଖିଲା ପରେ କାହିଁ ବିଶ୍ୱାସ ଲାଗୁନି। କଣ କିଛି ଗୋଟେ ଇଗୋ ଫିଲ୍ ହେଲା କି? ଭାଇ ପବ୍ଲିକ ରେକମେଣ୍ଡେଡ ନଦେଲେ କିଛି ହବନି ମୋ। ଆମେ ଚାହିଁଲେ କଣ ହବ? ଆମକୁ ଯଦି ପବ୍ଲିକ ରେକମେଣ୍ଡେସନ ନ ମିଳିବ ତାହେଲେ ତ ଆମେ ଷ୍ଟାର କଣ, ସୁପରଷ୍ଟାର ତ ବହୁତ ଦୂର କଥା। ଜିରୋ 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 ବି। ଆରେ ଭାଇ ଅନୁଭବ ସାରଙ୍କୁ ତ ମାନିବାକୁ ପଡିବ। ସେ ବର୍ତ୍ତମାନ ତ ଗ୍ରେଟ୍ ହିରୋ, ସୁପରଷ୍ଟାର ବନିଗଲେ ପୁରା। କଣ ସେ ଫେସ୍ ନ କଲେ? ପ୍ରତିବାଦ, ପ୍ରତିଶ୍ରୁତି, ପ୍ରତିବନ୍ଧକ, ଆଇ ମିନ୍ କଣ୍ଟ୍ରୋଭର୍ସି। ଆରେ ତାଙ୍କ କଣ୍ଟ୍ରୋଭର୍ସି ତ ସିଏ ବର୍ତ୍ତମାନ ପୁରା ବହୁତ ଉପରେ। ତାଙ୍କ କଣ୍ଟ୍ରୋଭର୍ସି କିଛି ନାହିଁ। ଲୋକମାନଙ୍କ ଦିଲରେ ସେ ବର୍ତ୍ତମାନ। ଟିକେ ବାବୁସାନ ଭାଇ ଟିକେ ଖାଲି ଯଦି ହାଜର ଯାଇଥାନ୍ତ, ଆମକୁ କେତେ କହିବାକୁ ପଡିନଥାନ୍ତା। କାରଣ ଓଡିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଗର୍ବ ଗୌରବ ତମେ, ସୁପରଷ୍ଟାର। କିନ୍ତୁ ସିଏ ହଉଛନ୍ତି ଗୋଟେ ମେଗାଷ୍ଟାର। ଭାଇ ସୁପରଷ୍ଟାର ଏମିତି ବହୁତ ମିଳେ ମୋ, ଆକ୍ଟର ପ୍ରବଳ। କିନ୍ତୁ ହ୍ୟୁମାନ ସାଗରଙ୍କ ଭଳି ଗୋଟେ ସିଙ୍ଗର ଖୋଜିବା ଭାରି କଷ୍ଟ। ଅନୁମାନ କରୁନାହାନ୍ତି ମୁଁ ଯଦି ମିଛ କହୁଛି? ଆକ୍ଟର ପରା ମୁଁ କରିବି, ମତେ ନଉନାହାନ୍ତି। କି ଆକ୍ଟିଂ କରୁଛନ୍ତି ଓଡିଶାରେ ଭାଇ, ଆକ୍ଟର ପ୍ରବଳ ମୋ। କିନ୍ତୁ ହ୍ୟୁମାନ ସାଗରଙ୍କ ଭଳି ସିଙ୍ଗରର ବହୁତ ଅଭାବ। ହ୍ୟୁମାନ ସାଗରଙ୍କ ଭଳି ସିଙ୍ଗର ଗୋଟେ ମିଳିବା ଭାରି କଷ୍ଟ। ଆକ୍ଟିଂ ପରା ଆମେ କରିବୁ, ଡାକୁନାହାନ୍ତି। କି ଆକ୍ଟିଂ କରୁଛନ୍ତି? ଆରେ ଭାଇ ଆମକୁ ଖାଲି ସ୍କୋପ ନାହିଁ, ଆକ୍ଟିଂ ବି ଆମେ କରିପାରିବୁ। ଭାଇ ତମେମାନେ ହେଲ ପବ୍ଲିକ ଫିଗର, ପବ୍ଲିକଙ୍କ ସେନ୍ସେସନ ଟିକେ ବୁଝ। ଖାଲି ଓଡିଆ ଫିଲ୍ମ ହିଟ୍ ହେଇଗଲେ ଚଳିବନି ମୋ। ଏବେ ବି ସମୟ ଅଛି। ହ୍ୟୁମାନ ସାଗର କେମିତି ନ୍ୟାୟ ପାଇବେ, ମିଡିଆ ଆଗରେ ଟିକେ ମୁହଁ ଖୋଲ, ବହୁତ ବଢିଆ ହବ। ଧନ୍ୟବାଦ।